तिहरा बाबू तो प्लीज अपा प्लीज मु कहली बरा जे सातुई को विषय रे मोर कोनोसी कथा बात करबे नै मु किंतु करबी अलबत करबी कौन पाई तू दियर बाबू को इंति दंड दोचु सिंति कौन कर चंती स्वामी हे से मत रक्षा कलेनी मो ऊपर विश्वास कलेनी से सही मन को सहयोग कले जो माने कि मो अपराधी जो माने कि मो मृत्यु रो कारण तू ये सब कौन कहू राधिका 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 तो दियर बाबू को भूल बुझुचु तांको तू भूल भाबुचु प्लीज प्लीज मो कथा सुन देख तू तू प्लीज राधिका तू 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 दियर बाबू को भूल बुझ ना तांको भूल भावना और तांको संगे तू जहा करछु सेंते जमा कर ना बस बहुत ही गला विषय जमा भी कथा कथ चाहूनी ठीक अच्छे हेले तू ए जगह सांगे कौन करचु एक कथा जाने की भी कि से जगह दिने तो ते अपहरण करथला तो तारी साहाज्य नेचु सी गोटे धोखाबाज बोली तू कौन जानिनु से जहा किछ भी करथला आ से जेमिति भी मनीष होता कम से कम मत मरने तो छाड़ दी ना जो मो नीच लोक मैंने मत धोखा दे पर लोकटा मत संभाल नेला साहाज्य कला से मत आज जदि मु बंची ताले खा से जगह पे मु बंची राधिका राधिका मु सत कह गोटाए वर्ष भितर कौन है कौन ना मुझे विषय किसी भी जानी कि तो गोटे कथा मत सफा सफा देखा जा तू बहुत बदली जा तू आसे आग राधिका ही आउ ना कान का खरी वाल जा तेम को तम जवाब मिल गला तो एबे तेम को आम जवाब दे कि जीवा को पड़िबो कखारे भाज
तू भल गेम खेलु बबाल जगा तू जोर जबरदस्ती किसी करूनि बोली भल लोक देखे ही राधिका को साहय कर हेले मोर गोटे कथा मन रख तू राधिका और दियोर बाबू को केबे भी अलग कर गुड नॉक गुड नॉक टू दिस बबाल जगह रे कथा कौन ये कखार भाज पूरा गरम मुड्रे थला भाया नागुच ये फेरी आसला केमती ये आत्महत्या करथिला परा एटा मरी सारिथिला परा हे भगवान ए झियो मरी कि हम पीछा छाडुनी को करबा हे देखो तार एत साहस दे सी हमको गिरफ करके हाजत को पठाया को बसला साहस तो किसी कम नुह मु देखुची आबे कौन आम डरिक रहा पड़ब सब कथा चुलिक जाऊ हेले सब बड़ कथा है मो पुअर डुप्लिकेट को सांगरे आम घर को नहीं कि आ हमे कौन से चोरटा को आम महल रखा हे भगवान शेष को यही दिन देखा था मोर ए निया लगी राधिका हम पाई हम जीवन पाई पूरा पूरी विश्व पलटि गला जिते जहा कले भी आम जीवन बाहर को जाऊ कि नहीं मो मुंड कि कम करनी जमीदार बाबू एमें कौन करवा कौन करवा आम से राधिका चका मेणी पक बसला तमसा उपरे तमसा घर खाली चलो आम पु पगल सात्विक संभाल के मुस्किल हो जा तुम तो निजे देखु ना जहाँ भी अल्प मन बुझे रखी था सात्विक ना आम कथा शुणी ना आम कथा बुझे कौन करवा जमीदार बाबू कौन करवा हे भगवान ए दिन देखा था विचारी नयना कथा भाविले भारी दुख लगुच आशा धरी बसी सात्विक ही बाहब जमीदार बाबू तुम्हें किसी कहुना कौन पाई कौन करवा कौन करवा गोटे काम कर जा तुम रूम को जा तुम जिनस पत्र पैक कर चलो मु तुम फ्लाइट टिकेट कर दूच तुम तो देढ़ वर्ष लेट पड़ कि रही तुम द्वारा किसी हो पारे कौन पर चल
ସୁଆଣ୍ଡୁ ପିରାଜ କ'ଣ ସବୁ ଇଆଡ଼ୁ ସିଆଡ଼ୁ ଖପୁଛି। ଏବେ ତ ପୁଣି ରାଧିକା ଆସିଗଲାଣି, ତମ ଦ୍ୱାରା କିଛି ହେଇପାରିବନି। ନାଇଁ, ମୁଁ କୁଆଡ଼େ ବି ଯିବିନି, ପଛକୁ ହଟିଯିବା ପାଇଁ ମୁଁ ଏତେ ଆଗକୁ ଆସିନି। ଗଲା 1.5 ବର୍ଷ ହେଲା ଏ ଘରକୁ ଏ ପରିବାରକୁ ମୁଁ ନିଜର ମାନି ଆସିଛି। ଆପଣମାନଙ୍କ ସହିତ ମୋର ଗୋଟେ ସମ୍ପର୍କ ଯୋଡ଼ି ହେଇସାରିଛି। ଅଙ୍କଲ ଆଣ୍ଟି, ମୁଁ ଆପଣମାନଙ୍କୁ ମୋ ଶାଶୁ ଶ୍ୱଶୁର ରୂପେ ମାନିସାରିଛି। ମୁଁ ଆଜି ଯାଏ ସାତୀକୁ ସାଥ ଦେଇ ଆସିଛି, ତାର ପାଗଳାମିକୁ ମୁଁ ଏତେ ସହିଛି, କାହିଁକିନା ମୁଁ ସାତ୍ୱିକକୁ ବହୁତ ଭଲ ପାଏ। ତା ସ୍ତ୍ରୀ ତାକୁ ଛାଡ଼ିକି ଚାଲି ଯାଇଥିଲା, ହେଲେ ଏବେ ଏବେ ସେ ହଠାତ୍ ଏଠିକି ଚାଲି ଆସିଲା। ଏଥିରେ ଏଥିରେ ମୋର ଭୁଲ କ'ଣ? ମୁଁ କାହିଁକି ପଛକୁ ଫେରିଯିବି? ନାଇଁ, ମୁଁ ଯିବିନି, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି। ମୁଁ ମା ବାପା ଆପଣମାନେ ଗୋଟେ ବୁଝନ୍ତୁ, ରାଧିକା ଯେତେବେଳେ ଫେରି ଆସିଲାଣି ପୁଣି ସବୁ କିଛି ଠିକ ହେଇଗଲା ନା? ବେକାରରେ ଆମେ ଏମିତି କଲବଲ ହେଉଛୁ। ହଁ ସାତ୍ୱିକ, ଆପଣଙ୍କ ପୁଅ ଛଟପଟ ହେଉଥିଲା, କଲବଲ ହେଉଥିଲା, ତା ସ୍ତ୍ରୀ ଏବେ ଫେରି ଆସିଲାଣି, ସେ ପୁରା ଶାନ୍ତ ପଡ଼ିଯିବ, ଫୁଲ୍ ରେଡ଼ି ହେଇଯିବ ଏବେ। ବାପା, ମୁଁ ତ କହୁଛି ଆପଣ ରାଧିକାକୁ କ୍ଷମା ମାଗିବୁ। ହଁ, ତାକୁ କ୍ଷମା ମାଗିକି ଟିକେ ଶାନ୍ତ କରିଦିଅନ୍ତୁ, ଦେଖିବେ ସାତ୍ୱିକ ବି ଆପେ ଆପେ ଥଣ୍ଡା ପଡ଼ିଯିବ, ସେ ବି ଶାନ୍ତ ହୋଇଯିବ। ବିଗିଡ଼ି ଯାଇଥିବା ସମ୍ପର୍କକୁ ପୁଣି ଥରେ ଯୋଡ଼ି ଦିଅନ୍ତୁ। ହଁ ବା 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 ବିରାଜ ନନ୍ଦନ ବା, ଦେଖ ପଦ୍ମା ଦେଖ, ୟାକୁ ହିଁ କହନ୍ତି ଶିଆଣିଆ କାଲ। ଘଟତ୍ ଖୋଚ କୋଠି ଖାର, ଆରେ ଅକାଳ କୁଷ୍ମାଣ୍ଡ, ଯେତେବେଳେ ରାଧିକା ଏ ବଂଶକୁ ଦାୟିତ୍ୱ ଦେବା ପାଇଁ ଯାଉଥିଲା, ରାଧିକା ଯେତେବେଳେ ଗର୍ଭବତୀ ଥିଲା, ସେତେବେଳେ ତ ତୁ ତା ଜୀବନ ପଛରେ ପଡ଼ୁଥିଲୁ, ତାକୁ ମାରିବା ପାଇଁ ଚାହୁଁଥିଲୁ। ଆରେ ମାରିବା ପାଇଁ ଚାହୁଁଥିଲୁ କ'ଣ? ତୁ ତ ତା ଛୁଆକୁ ମାରି ବି ଦେଲୁ ନା? ଯେତେବେଳେ ମୁଁ ଦାୟିତ୍ୱକୁ ମାରିଥିଲୁ ସେତେବେଳେ ତ କାଇଁ ସମ୍ପର୍କ କଥା କିଛି ମନେ ପଡ଼ୁନଥିଲା, ଏବେ ସମ୍ପର୍କ କଥା ମନେ ପଡ଼ୁଛି। ପଦ୍ମା, ଇଏ ବହୁତ ଭଲ ଭାବରେ ଜାଣିଛି ଯେ ରାଧିକା ଆଉ କେବେ ମା ହେଇପାରିବନି, ଆଉ ଖାନଦାନୀ ଲୋପା ମୁଦ୍ରା ଏବେ ଗର୍ଭବତୀ, ହଁ ତ ଦାୟିତ୍ୱ ଇଏ ଦେବ, ଆଉ ଏଇ ପରିସ୍ଥିତିରେ ଏବେ ସ୍ୱାଗତ କରୁଛି ସେ ଯେଉଁ ନୂଆ ବୋହୂକୁ। ହଁ ବାପା, ଆପଣ ବୁଝୁନାହାନ୍ତି, ଏସବୁ ମୁଁ ଆପଣମାନଙ୍କର ଆମ ସମସ୍ତଙ୍କର ଭଲ ପାଇଁକି କହୁଛି। ରାଧିକା ଯଦି ଫେରିକି ଆସିନଥାନ୍ତା, ଆଉ ସାତ୍ୱିକର ପାଗଳ ଆମେ ଯଦି ଆମମାନଙ୍କୁ ଆଉ କିଛି ଦିନ ସହିବାକୁ ପଡ଼ିଥାନ୍ତା, ତାହେଲେ ତ ନିଶ୍ଚୟ ଆମମାନଙ୍କ ଭିତରୁ କେହି ନା କେହି ଜଣେ ଉପରକୁ ଟିକେଟ୍ କାଟିଥାନ୍ତା। ଆଗରୁ ସାତ୍ୱିକ ପାଗଳାମୀ କରୁଥିଲା, ଏବେ ତା ସ୍ତ୍ରୀ କରିବ, ସେ ଅଶାନ୍ତ ଥିଲା, ଏବେ ତା ସ୍ତ୍ରୀ ଅଶାନ୍ତ ହବ। କ'ଣ ଲାଗୁଛି ଆପଣମାନଙ୍କୁ, କ'ଣ ଭାବୁଛନ୍ତି? ରାଧିକା ଯୋଉ ଏଠିକି ଆସିଛି, ଶାନ୍ତ ହେଇକି ବସିବାକୁ ଆସିଛି।
ଇନ୍ସପେକ୍ଟର ଅଭୟକୁ କ'ଣ ସେ କହିଲା ଆପଣମାନଙ୍କର କ'ଣ କିଛି ମନେ ନାହିଁ? ସେ ଏଇଠି ରହିବ ଆଉ ସମସ୍ତଙ୍କୁ ଦଣ୍ଡ ଦେବ, କ୍ଲିୟରଲି କହିଦେଲା। ଆଜି ଯାଏଁ ଆମେ ସାତ୍ୱିକର ପାଗାଳାମି ସହି ଆସୁଥିଲେ, ଏବେ ଆମକୁ ରାଧିକାର ତାମସା ଦେଖିବାକୁ ପଡ଼ିବ। ଜଣେ ଏଠି ତାଣ୍ଡବ କରୁଥିଲା, ଏଠି ଦୁଇ ଜଣ ଏବେ କରିବେ। ଆଜି ଯାଏଁ ମୋ ହଲ ଭିତରେ ଗୁଳି ଫୁଟୁଥିଲା, ଆଉ ଏବେ ବୋମା ଫୁଟିବ। ଖାଲି ସେତିକି ନୁହଁ, ରାଧିକା ସେ ଚୋର ଖଣ୍ଟ ଜଗାକୁ ନେଇକି ଏଠି ଏ ମହଲ ଭିତରକୁ ଆସିଛି। କ'ଣ ହବ ଭଗବାନଙ୍କୁ ଜଣା। ଏ ବିରାଜ, ତୁ କ'ଣ କହିବାକୁ ଚାହୁଁଛୁ? ତୋ ମୁଣ୍ଡରେ ବୁଦ୍ଧି ଶୁଦ୍ଧି ଅଛି ନା ସବୁ ପଡ଼ିକି ଖାଇଗଲୁଣି? କ'ଣ ବୁଝିବା ପାଇଁ ଚାହୁଁଛୁ? ତୋ ଉଦ୍ଦେଶ୍ୟ କ'ଣ? ଯୋଉ ଝିଅ ଥରେ ଆମ ପୁଅ ଜୀବନରୁ ଯାଇସାରିଛି, ତାକୁ ପୁଣି ଥରେ କେମିତି ଆମେ ସ୍ୱୀକାର କରିବୁ? ତାକୁ ହାତ ଝଡ଼କି କ୍ଷମା ମାଗିବୁ? ଏଇଆ କହିବାକୁ ଚାହୁଁଛୁ? ଆପଣମାନେ ବୁଝୁନାହାନ୍ତି ମା, କ'ଣ ହେଲା? ଆମେ ବୁଝୁନୁ ଜମିଦାର ବୋଧେ। ଜମିଦାର ବାବୁ ଦେଖ, ମାଲିକେ, ଆମେ ତମ ଫୁଟୁରେ ମାନେ ଭଲ ଭାଷାରେ କହିବାକୁ ଗଲେ ଫ୍ୟୁଚର। କ'ଣ ଫ୍ୟୁଚର? କି ଫ୍ୟୁଚର? ଆରେ ତମେ ଆପଣଙ୍କର ଫ୍ୟୁଚର ମ, ଆମେ ତାରି ବ୍ୟବସ୍ଥା କରୁଛୁ। ଆମକୁ ନା ତୁମ ଭବିଷ୍ୟତ ଜଳଜଳ କରିକି ଦେଖାହଉଛ, ଦେଖୁନାହାନ୍ତି ମାଲିକ? ଆଉ କିଛି ଦିନ ପରେ ନା ତୁମେ ଆଉ ସେଠି ମିଳିବନି, ଏଇଠି ମିଳିବ। ଚାନ୍ଦି ରାଣ
କେମିତି ହେଲା ଏସବୁ କରିବା ପାଇଁ ଆଏ ମୁଁ ମରିବି ଏ ରାଜରାଜେନ୍ଦ୍ର ଭଳିଆ ସିଂ ମରିବ ଆଏ ତମେ କ'ଣ ଅମୃତ ଖାଇକି ତଳକୁ ଆସିଛ ନା ଅମର ଫଳ ଖାଇଛ ଯେ ତମେ କେବେ ବି ମରିବନି କ'ଣ ସବୁ କହୁଛୁ ତୁ ଜମିଦାର ବାବୁଙ୍କର ମରିବା କଥା ତୋ ପାଟିରେ ଧରିଲୁ କେମିତି କେମିତି ସାହସ କଲୁ କାହିଁ ମୃତ୍ୟୁ ତ ସମସ୍ତଙ୍କ ପାଇଁ ଆସେ ଏଠି କେହି ବି ରହିବେନି ଦିନେ ନା ଦିନେ ସମସ୍ତଙ୍କଠୁ ଯିବାକୁ ପଡ଼ିବ ବହୁ